ଆସୁଛି ରଙ୍ଗର ପର୍ବ ହୋଲି। ରାଜଧାନୀରେ ଏବେ ଟ୍ରେଣ୍ଡରେ ହର୍ବାଲ ହୋଲି, ତେଣୁ ଏବେଠୁ ପ୍ରସ୍ତୁତ ହେଲାଣି ହର୍ବାଲ ରଙ୍ଗ। କେମିକାଲ ରଙ୍ଗ ଭିତରେ ନିଜର ଅସ୍ତିତ୍ୱ ଜାହିର କରିଛି ପ୍ରାକୃତିକ ରଙ୍ଗ। ମାଟି, ଫୁଲ, ଫଳ, ମୂଳ ପତ୍ରରୁ ପ୍ରସ୍ତୁତ ହେଉଛି ହର୍ବାଲ କଲର। ହୋଲି ପାଇଁ ସ୍ମାର୍ଟ ସିଟିରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଗାଁଠାରୁ ସହର ଯାଏ ଜମିଲାଣି ରଙ୍ଗର ମାହୋଲ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ଯାଏ ସମସ୍ତେ ହୋଲି ପ୍ରସ୍ତୁତିରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବଜାରରେ ଉପଲବ୍ଧ ହେଉଥିବା ରଙ୍ଗରେ ରାସାୟନିକ ପଦାର୍ଥର ପରିମାଣ ଯଥେଷ୍ଟ ଅଧିକ ରହୁଛି, ଯାହା ଚର୍ମଜନିତ ରୋଗ ସୃଷ୍ଟି କରୁଛି। ଏହାକୁ ଆଖି ଆଗରେ ରଖି ପ୍ରାକୃତିକ ପଦାର୍ଥ ଯଥା ଫୁଲ, ଫଳ, ପତ୍ର, ମାଟି, ଚେରମୂଳି ଆଦି ବ୍ୟବହାର କରି ପ୍ରସ୍ତୁତ ହେଉଛି ହର୍ବାଲ ରଙ୍ଗ। ହର୍ବାଲ ରଙ୍ଗରେ ହୋଲି ଖେଳି ନିଜେ ସୁସ୍ଥ ରହିବା ସହ ପରିବେଶକୁ ସୁସ୍ଥ ରଖିବା ପାଇଁ ସଚେତନତା ବାର୍ତ୍ତା ଦେଉଛନ୍ତି ପଟିଆ ଅଞ୍ଚଳର ପ୍ରିୟଦର୍ଶିନୀ ଦାସ। 5 ବର୍ଷ ଧରି ହର୍ବାଲ ରଙ୍ଗ ପ୍ରସ୍ତୁତ କରି ସଚେତନତା ସହ ହର୍ବାଲ ହୋଲିର ଆୟୋଜନ କରୁଛନ୍ତି, ଯେଉଁଥିରେ ନିଜ ପରିବାର ସହ ପଡ଼ୋଶୀମାନେ ମଧ୍ୟ ଏଥିରେ ତାଙ୍କୁ ସାହାଯ୍ୟ କରି ଆସୁଛନ୍ତି। ମୁଁ 25ଟା କଲର୍ ମୁଁ ଏମିତିରେ ବାହାର କରିପାରୁଛି ଡାଇରେକ୍ଟ ଚେର ଫୁଲରୁ, କିନ୍ତୁ ତାକୁ ଯଦି ମୁଁ ମିକ୍ସ କରିଦେଉଛି, ଗୋଟେରେ ଗୋଟେ ମିକ୍ସ କରିଦେଲେ ସିଏ ଆଉ ଗୋଟେ ଗୋଟେ କଲର୍ ବି ସେଥିରୁ ବାହାରି ପଡ଼ୁଛି। ତ ମୁଁ ପ୍ରଥମେ କହୁଛି ଯେ ଫୁଲ କେତେ ପ୍ରକାର ୟୁଜ୍ କରୁଛୁ, ଯେମିତିକି ହେଇଗଲା ପଳାଶ ଫୁଲ, ଗୋଲାପ ଫୁଲ, ତାପରେ ଆମର ଗେଣ୍ଡୁ ଫୁଲ, ଏସବୁ ଅପରାଜିତା ଫୁଲଟା ବି କରୁଛୁ, କିନ୍ତୁ ସେଇଟା ଷ୍ଟିକ୍ କରେନି ସେଇ ଫୁଲର କଲର୍ଟା, ସେଥିଲାଗି ଆମେ ଖାଲି ତା'ର ହର୍ବାଲ କ୍ୱାଲିଟି ପାଇଁକି ତାକୁ ୟୁଜ୍ କରୁଛୁ। ପିଲା ଛୁଆ ବଡ଼ଠୁ ଆରମ୍ଭ କରି ସମସ୍ତେ ହର୍ବାଲ ହୋଲିଟା କରିବା କଥା, ଯେହେତୁକି ଆମେ ବାହାରୁ ଯେଉଁ ହୋଲି ଆଣୁଛୁ, ଆଣିଲା ପରେ ସେଇଟା କେମିକାଲ ଯାକ ଲାଗିଥାଉଛି, ସେ କେମିକାଲଟା ଛୁଆମାନଙ୍କ ପାଇଁ ସମସ୍ତଙ୍କ ପାଇଁ ସ୍କିନ୍ ପାଇଁ ବହୁତ ଖରାପ, ଯେହେତୁକି ଆଖିରେ ପଡ଼ିଲା କିମ୍ବା ବାଲ୍ରେ ରହିଲା ବାଲ୍ଟା ହେୟାରଫଲ୍ ହୋଇଥାଉଛି, ଆଖି ପୋଡ଼ିଥାଉଛି, ଆଉ କେତେ କିଛି ଜିନିଷ ତ ଏମିତିକି କାଚ ଫାଚ ବି ପକାଇ ଦେଇଥାଉଛନ୍ତି ଇଏ କରୁଛନ୍ତି, ଯେଉଁଟାକି ହିତକର ବହୁତ। ସେଇଥିପାଇଁ ଆମେ ଏଇ ହର୍ବାଲ ହୋଲ୍ଟା କରୁଛୁ। ସେ ହର୍ବାଲ ହୋଲ୍ରେ ଆମର ଆଖପାଖରେ ଯେତିକି ଗଛ ହେଲା, ପତ୍ର ହେଲା, ଫଳ ହେଲା, ମାଟି, ସେଇସବୁ ଜିନିଷକୁ ଆମେ ୟୁଜ୍ କରିକିରି କରୁଛୁ। ଏହି ହର୍ବାଲ କଲର୍ ପାଇଁ ପଳାଶ ଫୁଲ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ଅପରାଜିତା ଫୁଲ, ବେଲପତ୍ର, ଆମ୍ବ ପତ୍ର, ନିମ୍ବ ପତ୍ର, ମେହେନ୍ଦି ପତ୍ର, ମୁଲତାନୀ ମାଟି, ହୁଙ୍କା ମାଟି, ବନ ମାଟି, ବେସନ, ହଳଦୀ, ଚା, କଫି ସହ କରଞ୍ଜ, କୁଙ୍କୁମ, ଅର୍ଜୁନ, ହରିଡ଼ା ବାହାଡ଼କୁ ସିଝାଇ ତାର ପାଣି, କେଶର ପାଣି ଓ ବିଟ୍ରୁଟ୍ର ପାଣି ମଧ୍ୟ ବ୍ୟବହାର କରାଯାଇପାରିବ। ଏପଟେ ମାଟି, ଫୁଲ, ପତ୍ର, ଫଳ ଓ ଚେରମୂଳିକୁ ଶୁଖାଇ ଶିଳରେ ଗୁଣ୍ଡ କରି ପ୍ରସ୍ତୁତ ହେଉଛି 25 ପ୍ରକାରର ପ୍ରାକୃତିକ ରଙ୍ଗ। ଏମିତି ହର୍ବାଲ ରଙ୍ଗରେ ହୋଲି ଖେଳି ନିଜେ ସୁସ୍ଥ ରହିବା ସହ ପରିବେଶକୁ ସୁସ୍ଥ ରଖିବା ପାଇଁ 5 ବର୍ଷ ଧରି ନିଆରା ପ୍ରୟାସ ଜାରି ରଖିଛନ୍ତି ପ୍ରିୟଦର୍ଶିନୀ। ପ୍ରଥମେ ତ ଆମର ସ୍କିନ୍ଟାକୁ ଦେଖିବାକୁ ପଡ଼ିବ। ସବୁବେଳେ ଆମେ ହୋଲି ଖେଳୁ, ସମସ୍ତଙ୍କ ସ୍କିନ୍ରେ ରାସେସ୍ ହେଇଯାଏ, ହେୟାରଫଲ୍ ହୁଏ ଚୁଟିରେ ସବୁ କଲର୍ କରିକି। ତ ଏଇ ଯେଉଁ ନ୍ୟାଚୁରାଲ ଲିମ୍ବ ପତ୍ର, ବେଲପତ୍ର, ମେହେନ୍ଦି, ବେସନ ଏସବୁ ଆମ ବଡ଼ିରେ ଆଉ ମୁଣ୍ଡରେ ଲାଗିଲେ ତ ଆମର କିଛି କ୍ଷତି ହେବନି, ତା ଓଲଟା ଆମର ଭଲ ହେବ, ଯେମିତି ଆମର ଗୋଟେ ଫେସିଆଲ, ନ୍ୟାଚୁରାଲ ଫେସିଆଲ ଭଳିଆ ବି ହେଇଯିବ। ଆଜିକାଲି ବିଟ୍ରେ ବି ସମସ୍ତେ ହେୟାର ଡାଇ ହରିକା କରୁଛନ୍ତି, ତ ସେମିତି ନ୍ୟାଚୁରାଲ ଡାଇ ହେବ, ତା ସାଙ୍ଗରେ ମେଡ଼ିସିନାଲ ଭାଲ୍ୟୁ ବି ବଡ଼ିକୁ ମିଳିବ। ଆମେ ଆମ୍ବ ଗଛ ଆଣୁ, ଆମ୍ବ ପତ୍ର ଆଣୁ, ବେଲ ପତ୍ର ଆଣୁ, ନିମ୍ବ ପତ୍ର ଆଣୁ, ସେମାନଙ୍କୁ ଶୁଖାଇ କରି ଆଉ କୁଟି କରି ଆଉ କରିଲେ ତାକୁ ଦେହର ନଗେଇଲେ ଭଲ ନାହିଁ। ଗୋଲାପ ଫୁଲ ବ୍ୟବହାର କରନ୍ତି, ମେହେନ୍ଦି ଯେଉଁ ପତ୍ର ତାରି ଶୁଖାଇ କରି ବି କୁଟି କରି ହୁଅନ୍ତି। କେମିକାଲ ରଙ୍ଗ ଭଲ ନୂଆ, ଏଇ ରଙ୍ଗଟା ଭଲ, ମୋ ଦେହକୁ ଭଲ ଲାଗିବ, ଦେହ ବି କୁଣ୍ଡେଇ ହେବନି, ଏଥିରେ ବି ଭଲ, ଦେହ ଖରାପ ହେବନି, ସବୁଠୁ ଭଲ ଲାଗିବ। ଆଉ 2 ଦିନ ପରେ ହୋଲି ଉତ୍ସବ, ଏଥିପାଇଁ କେମିକାଲ ବଦଳରେ ହର୍ବାଲ ହୋଲି ଖେଳିବାକୁ ବିଭିନ୍ନ ସ୍ତରରେ ସଚେତନତା କରାଯାଉଛି। ଆଉ ପ୍ରିୟଦର୍ଶିନୀଙ୍କ ଏପରି ନିଆରା ଉଦ୍ୟମକୁ ବିଭିନ୍ନ ସ୍ତରରେ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।